ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୋଲିସ ବାବୁ, ମୋତେ ଶୀଘ୍ର ବାହାଘର କର। ଯଦି ଶୀଘ୍ର ବାହାଘର ନ କରିବ ତାହେଲେ ମୁଁ କିଛି ବି କରିଦେଇପାରେ। ସେମିତି ଏକ ମାନେ ଫେସ୍ ଟୁ ଫେସ୍ ଯେଉଁ ପୋଲିସକୁ ଦେଇଛନ୍ତି ଜବାବ ଜଣେ ଯୁବତୀ, ବିବାହ କରିବାକୁ ମଧ୍ୟ ଜିଦ୍ ଧରିଛନ୍ତି। କାରଣ ଆପଣ ଜାଣିଥିବେ ସାରା ଦେଶରେ ବର୍ତ୍ତମାନ ଲକଡାଉନ୍ ଜାରି ରହିଛି, ତେଣୁ ଲକଡାଉନ୍ ପରେ ବିବାହ କରିବା ପାଇଁ ଘର ଲୋକ ଚାହୁଁଥିଲେ। କିନ୍ତୁ ଯେଉଁ ରହିଥିଲେ ଯୁବତୀ ଜଣକ ବା ଦୁଇ ଜଣ ଭଲ ପାଉଥିଲେ ଯୁବକ ଯୁବତୀ ଜଣକ, ପ୍ରେମିକା ଜଣକ, ପ୍ରେମିକା ଓ ପ୍ରେମିକା ଦୁଇ ଜଣ ହିଁ ଜିଦି ଧରିଥିଲେ। ତା ଭିତରୁ ବେଶୀ ଜିଦି ଧରିଥିଲେ ପ୍ରେମିକା ଜଣକ, ମାନେ ବହୁତ ଜିଦି ଧରିଥିଲେ ବସିଲେ କି ଯଦି ଆପଣ ମୋତେ ବାହାଘର ନ କରିବେ ମୁଁ ହଙ୍ଗାମା କରିବି। ଶେଷରେ ପୋଲିସ ହାର ମାନିଥିଲା ଆଉ ଦୁଇ ପରିବାର ମଧ୍ୟ ହାର ମାନିଯାଇଥିଲେ ସେଇ ଝିଅଟି ଆଗରେ। କିନ୍ତୁ ଯୁବତୀ ଜଣକ କାହାରି କଥା ମାନିଲେ ନାହିଁ, କହିଲେ ମୋର ଶୀଘ୍ର ବାହାଘର କର, ଏପରିକି ପୋଲିସକୁ ଡାକିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ କାହା କଥା ଶୁଣିନଥିଲେ ପ୍ରେମୀଯୁଗଳ। ଶେଷରେ ଉଭୟ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଏକ ମନ୍ଦିରରେ ବିବାହ ସମ୍ପନ୍ନ କରାଯାଇଥିଲା। ଏହି ମାମଲା ମହିଳା ଡେସ୍କ ପ୍ରଭାରୀ ସୁମନ ମିଶ୍ର କହିଛନ୍ତି ଯେ ଧାବା ଗ୍ରାମର ଏହି ପ୍ରେମୀଯୁଗଳ ନିଜ ଉଚ୍ଛାରେ ବିବାହ କରିବାକୁ ଚାହୁଁଥିଲେ। 3 ବର୍ଷ ଧରି ସେମାନଙ୍କର ପ୍ରେମ ସମ୍ପର୍କ ଥିଲା, ଲକଡାଉନ୍ ଯୋଗୁଁ ତାଙ୍କ ବିବାହ ହୋଇପାରୁନଥିଲା, ତେଣୁ ସେମାନେ 100କୁ ଡାଏଲ କରି ସୂଚନା ଦେଇଥିଲେ। ପୋଲିସ ତାଙ୍କ ମାତାପିତାଙ୍କୁ ଥାନାକୁ ଡାକି ଏ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ତେବେ ପରେ ଉଭୟ ପକ୍ଷଙ୍କ ଆପୋଷ ବୁଝାମଣା ଆଉ ସହମତିରେ ପୋଲିସ ପ୍ରଶାସନ ଦ୍ୱାରା ଏହି ବିବାହ କରାଯାଇଥିଲା। ସାରା ଦେଶରେ ବର୍ତ୍ତମାନ ଲକଡାଉନ୍ ଜାରି ରହିଥିଲା, କିନ୍ତୁ ଆହୁରି ଭିତରେ ଏମାନେ ଟୋଟାଲି ମାନିବାକୁ ନାରାଜ ଥିଲେ। ଲୋକେ ବହୁତ କିଛି ଅସୁବିଧାର ସାମ୍ନା ମଧ୍ୟ ଏଇ ଟାଇମ୍ରେ କରୁଛନ୍ତି। ଲୋକ କେବଳ ଜରୁରୀ କାମ ପାଇଁ ହିଁ ମାନେ ଯିବା ପାଇଁ ପଡ଼ୁଛି ବାହାରକୁ, ସେତିକି ବି ବହୁତ ବନ୍ଦ ରହିଛି, କିନ୍ତୁ ଆହୁରି ଭିତରେ ହିଁ ମାନେ ଏ ପ୍ରେମୀ ଯୁଗଳ ଦୁଇ ଜଣ ନିଶ୍ଚିତ ଭାବରେ ମାନେ ବାହା ହେବାକୁ ବହୁତ ଜିଦି ଧରିଥିଲେ ପ୍ରେମିକା ଜଣକ ଆମେ କହିପାରିବା। ମାନେ ପ୍ରେମିକା ଜଣକ ଲାଷ୍ଟରେ 100 ନମ୍ବର ମାନେ ପୋଲିସକୁ ମଧ୍ୟ ଡାଏଲ କରି ନିଜର ସବୁ ଅସୁବିଧା ଜଣାଇଥିଲେ। ପରେ ପୋଲିସ ପ୍ରେମୀ ଯୁଗଳଙ୍କୁ ଥାନାକୁ ଡାକିଥିଲା। ବନ୍ଧୁ ପରିବାର ବର୍ଗଙ୍କ ସହମତିରେ ଏକ ମନ୍ଦିରରେ ଏହି ଯୋଡ଼ିଙ୍କର ବିବାହ ସମ୍ପନ୍ନ ହୋଇଯାଇଛି ଅଲରେଡ଼ି, ନିଶ୍ଚିତ ଭାବରେ ଆମେ କହିପାରିବା ଭଲ କଥା। କାରଣ ଦେଖନ୍ତୁ କରୋନା ସମୟରେ ମାନେ ଲଭ୍ କଥା ତ ମୁଁ କହୁନି, ଅଲଗା ବାହାଘର କଥା ବି ମୁଁ ବହୁତ କଥା କହୁଛି, ବହୁତ ବାହାଘର, କାରଣ ଆ ଭିତରେ 2 ବର୍ଷ ହୋଇଗଲାଣି ହେବାକୁ ଯାଉଛି, ମାନେ ଲକଡାଉନ୍ ପାଇଁ ଲୋକ ବାହା ହେଇପାରୁନାହାନ୍ତି, ବହୁତ କଥା କହିବି ଯେହେତୁ ଆମ ଓଡ଼ିଶା କଥା କହିବା, ମାନେ ଏଜ୍କୁ ସମସ୍ତେ ଟିକେ ଯାହା ଦେଖିଥାନ୍ତି, ତ କାହାର ଅଧିକା ଏଜ୍ ହେଇଗଲେ ତ ଲୋକ ପସନ୍ଦ କରିନଥାନ୍ତି, ନାହିଁ ଏଜ୍ ହେଇଯାଇଛି କି ଅଲଗା କ'ଣ ପ୍ରୋବ୍ଲେମ୍ ଅଛି। ନିଶ୍ଚିତ ଭାବରେ ଆମେ କହିପାରିବା ଏ ଲକଡାଉନ୍ ବହୁତ ଲୋକଙ୍କୁ ମଧ୍ୟ ବାହାଘର କରିବା ପାଇଁ ଦେଉନାହିଁ, ନିଶ୍ଚିତ ଭାବରେ ଆମେ କହିପାରିବା। କିନ୍ତୁ ଆହୁରି ଭିତରେ ପ୍ରେମୀ ଯୁଗଳ ଜଣଙ୍କ ଜିଦି ଧରିଥିଲେ, ସେ ଲକଡାଉନ୍ ହଉ ଯାହା ବି ହଉ ମୋତେ ବାହା ହେବାର ଅଛି। ଶେଷରେ ହିଁ ସିଏ ମାନେ ପୋଲିସବାଲା ହାରିଥିଲେ, ତାଙ୍କ ଲକଡାଉନ୍ ତାଙ୍କର ଘର ଲୋକ ବି ହାରିଥିଲେ ଆଉ ଲକଡାଉନ୍କୁ ବି ସେମାନେ ହରାଇ ଦେଇଥିଲେ। ଶେଷରେ ବାହାଘର ସମ୍ପନ୍ନ ହୋଇଛି ସେମାନଙ୍କର, ନିଶ୍ଚିତ ଭାବରେ ଆମେ କହିପାରିବା। ତ ଆପଣଙ୍କ ମତରେ କ'ଣ ରହିଛି ଏସବୁ ବିଷୟରେ, ପ୍ରେମୀ ଯୁଗଳ ଦୁଇ ଜଣଙ୍କ ବାହା ହୋଇ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।